ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଏବେ ଗାଧେଇ ପାଧେଇକି ଆସି ସାରିଲିଣି ଆଉ ରେଡ଼ି ହେଇସାରିଲିଣି। ଅମାବାସ୍ୟା ଆଜି କୁହାଯାଏ, ଆଜି ହେଉଛି ବକୁଳା ଅମାବାସ୍ୟା। ବନେଇବା କ୍ଷୀର ଗଇଁଠା ପିଠା। ସେଇଠି ମୁଁ ଚାଉଳ ବତୁରେଇଲି, ଗ୍ଲାସ୍ ଚାଉଳ। ଆଉ ଆପଣ ଯେତିକି ନେଇପାରିବେ, ଆପଣଙ୍କ ଇଚ୍ଛା। ବେଶୀ ଗଇଁଠାରେ ବେଶୀ ଚାଉଳ ଦରକାର ନାହିଁ। ସାଙ୍ଗମାନେ, ଏଇଠି କ'ଣ କ'ଣ ସାମଗ୍ରୀ ମୁଁ ନେଇଛି ବଉଳ ଗଇଁଠା ପିଠା କରିବା ପାଇଁ। ଏଇଟା ଚାଉଳ ବଟା, ଏଇଟା ପଇଡ଼, ନାଁ ପଡ଼ିବ ବୋଲି କହିଦେଉଛି ମୁଁ। ପଇଡ଼ କାଟିକିନି, ଆଉ ଏଇଟା କୋରା ପଇଡ଼, ଲୁଣ, ଗୁଜୁରାତି, ଗୋଲମରିଚ ଆଉ କାଜୁ ଆଉ ଚିନି ଆଉ କ୍ଷୀର। ଏବେ ଆରମ୍ଭ କରିବା। ଆଗ ସେଥିରେ ଟିକେ ଘିଅ ପକାଇଦେଲି। ଟିକେ ପାଣି ଦେଲି। ପାଣିଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଚାମଚ ଚିନି ପକେଇଲି, ଲୁଣ ପକେଇଲି। ତାକୁ ଏମିତି ଟିକେ ଛାଡ଼ିଦେବା, ପାଣିଟା ଟିକେ ଫୁଟିଯାଉ। ଗୋଲମରିଚ ପାଉଡ଼ର କରିଦେବା। ଏଠି ଯେଉଁ ଚାଉଳ, ବଟା ଚାଉଳ, ତାକୁ ପାଣି କରିକିନି ଏମିତି ତାକୁ ପକାଇଦେବେ। ଏମିତି ମୁଁ ପକେଇଲି ଆଉ ତାକୁ ଭଲ ଭାବରେ ଖାଲି ଘାଣ୍ଟିବେ, ଲାଗିଯିବ ନ ଘାଣ୍ଟିଲେ। ଆଉ ଏମିତି ଘାଣ୍ଟି ଘାଣ୍ଟି ତାକୁ ଗୋଟେ ଜନ୍ତୁଆଣି ବନେଇବେ। ଏମିତି ଘାଣ୍ଟି ଘାଣ୍ଟି ଆଉ ଦେଖନ୍ତୁ ହେଇ ଆସିଲାଣି। ତାକୁ ଘାଣ୍ଟିବେ, ନହେଲେ ଲାଗିଯିବ ତଳେ। ସେଥିଲାଗି ମୁଁ ଟିକେ ଘିଅ ପକାଇ ଦେଇଥିଲି ଲାଗିବନି ବୋଲି। ଆଉ ତାକୁ ଭଲ ଭାବରେ ସିଝେଇବେ ଜନ୍ତୁଆଣିଟାକୁ, ନହେଲେ ମାନେ ତାକୁ କଲାବେଳକୁ ବେଶୀ ଟାଣ ହେଇ କଅଁଳ ହେଇଗଲେ ହାତରେ ଖାଲି ଲାଗିବ। ଦେଖନ୍ତୁ, ହେଇ ଆସିଲାଣି। ଏବେ ତାକୁ କାଢ଼ିଦେବା ଗୋଟେ ଜାଗାକୁ। ମୁଁ ଏଇଠି କାଢ଼ିଦେଲି। ଟିକେ ଘିଅ ହାତ ହେବେ। ଘିଅ ହାତ ହେଇକିନି ଏଠି ମୁଁ ପାଣି ଦେଇକିନି ବସେଇଦେଲି କଡ଼େଇକୁ, ସେଇ କଡ଼େଇରେ। ଆଉ ଏଇଠି ଦେଖନ୍ତୁ, ଘିଅ ହାତ ହେଇକିନି ତାକୁ ଏମିତି ଛୋଟ ଛୋଟ ବଲ୍ ବନେଇଦେଲି। ତାକୁ ଗରମ ଥିଲାବେଳେ କଲେ ହେବ, ଥଣ୍ଡା ହେଲେ ଟିକେ ଟାଣ ହେଇଯିବ। ମୁଁ ତାକୁ ଛୋଟ ଛୋଟ କରିଦେଲି। ଏମିତି ତାକୁ ସବୁରାକୁ କରିଦେବା ଛୋଟ ଛୋଟ। ବେଶୀ ବଡ଼ ବଡ଼ କଲେ ଭଲ ଲାଗିବନି, ବେଶୀ ଛୋଟ ଛୋଟ କଲେ ଭଲ ଲାଗିବ। ଜନ୍ତୁଆଣିଟା କିନ୍ତୁ ଭଲ ଭାବରେ ସିଝିଥିବା ଦରକାର। କଅଁଳ ହେଇଗଲେ ଭଲ, ବେଶୀ ଟାଣ ନହେଲେ, ନହେଲେ ଦଳିବାକୁ ପଡ଼ିବ। ଏମିତି ମୁଁ ସବୁତିକ ବନେଇଦେଲି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଠି କଡ଼େଇରେ ପାଣି ବସେଇଦେଲି ଆଉ ପାଣି ଫୁଟିଗଲାଣି। ସେଥିରେ ମୁଁ ଏ ବଲ୍ ଗୁଡ଼ିକ ଛାଡ଼ିଦେବା ଫୁଟିବା ପାଇଁ। ତାକୁ ଏବେ ଛାଡ଼ିଦେବେ ପାଣିରେ, ସେ ଟିକେ ଭଲ ଭାବରେ ଫୁଟିବ। ଫୁଟିଲେ ସେ ପିଠାଟା ସିଝିବ। ସେଥିରେ ଗୋଲମରିଚ ଆଉ ଗୁଜୁରାତି ପାଉଡ଼ର ମୁଁ ଛେଚିକିନି ପକେଇଛି। ସେ ଦେଖନ୍ତୁ, ଏବେ ଫୁଟିଗଲାଣି। ସେଥିରେ କ୍ଷୀର ପକାଇଦେବା। ମୁଁ 1 ଲିଟର କ୍ଷୀର ନେଇଛି। ଆପଣ ଚାହିଁଲେ କମ୍ ନେଇପାରିବେ, ଅଧିକ ନେଇପାରିବେ। ଆଉ ଏମିତି କିନି ତାକୁ ମାନେ ମିଶାଉଥିବେ, ଗୋଳାଉଥିବେ। ଏବେ ତାକୁ କଟା ପଇଡ଼ ପକାଇଦେବା। କଟା ପଇଡ଼। ପୁରା ପକେଇଲେ ହେବ, କାଟିକିନି ପଇଡ଼ ବି ପକେଇଲେ ହେବ। ମୁଁ ଦୁଇଟା ଯାକ ପକେଇଛି। ଥଣ୍ଡା ଥଣ୍ଡା ଖାଇବାକୁ ଭଲ ଲାଗେ। ଏବେ ସେଥିରେ ମୁଁ ଚାଉଳ ପାଉଡ଼ର ପକାଇଦେଲି ପାଣି କରିକିନି। ଏମିତି ଚିନି ପକାଇଦେଲି। ଏଇଠି ଲୁଣ, ଲୁଣଟା ପଛରେ ପକାଇଲେ ଭଲ, କାରଣ କ୍ଷୀରଟା ଛିଡ଼ିଯିବ। ସେଥିଲାଗି ଲୁଣଟା ମୁଁ ପଛରେ ପକାଇଲି। ଆଉ ସେଥିରେ ଟିକେ ପଇଡ଼ କୋରା ପକାଇଦେଲି। ଆଉ ଏବେ ହେଇଗଲା। ଦେଖନ୍ତୁ, ମୁଁ କାଢ଼ି ନେଇଛି, କେମିତି ହେଇଛି। ସବୁରା ସିଝିଥିଲା ଆଉ ବହୁତ ଭଲ ବି ହେଇଛି। ଆଉ ଏମିତି ବନାନ୍ତୁ ଆଉ ଖାଆନ୍ତୁ, ଆଉ କେମିତି ହେଇଛି ରେସିପିଟି କୁହନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ବନେଇକି ଛୋଟ ପିଲାମାନଙ୍କୁ ଦେଲେ ଭଲ, କାରଣ ସେମାନେ କ୍ଷୀରି ଖାଇବାକୁ ଯେମିତି ପସନ୍ଦ କରନ୍ତି। କ୍ଷୀରି ଟାଇପ୍ର, ସେଥିରେ ଟିକେ କାଜୁ ଆଉ ପଇଡ଼ କୋରା ପକାଇଦେଲି। ବହୁତ ଭଲ ହେଇଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଏଇଠି ଆମର କୁନି ପୁଅ ଆଗ ଟେଷ୍ଟ କରିବ, ସେ କହିବ। ପୁରା ଅଳ୍ପ ନେଇକି ଖାଇଥାନ୍ତ ନା। ମୁଁ ବି ଏଇଠି ଖାଉଛି, ଆଉ କେମିତି ହେଇଛି ତା ଟେଷ୍ଟଟା? ବହୁତ ଭଲ ହେଇଛି। ଆଉ ଏମିତି ବନାନ୍ତୁ ଆଉ କରିକିନି ଖାଆନ୍ତୁ। ରହିଲି, ବାଏ ବାଏ।